ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦାବିରେ ଚାରି ଦଶନ୍ଧିର ଲଢ଼େଇକୁ ପୁଣି ତୀବ୍ରତର କରିବାକୁ ଯାଉଛି କଂଗ୍ରେସ। ଆସନ୍ତା ଜାନୁଆରୀ ବାର ତାରିଖରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ଜନ ଆନ୍ଦୋଳନର ଡାକରା ଦିଆଯାଇଛି। ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଦେଇଥିବା ଡାକରାରେ 20,000 ଲୋକଙ୍କ ହେବ ସମାବେଶ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କିପରି ବଡ଼ଚଣାକୁ ବାରମ୍ବାର ବିଭିନ୍ନ ସମୟରେ ଉପେକ୍ଷିତ କରାଯାଇଛି, କିପରି ପ୍ରତିଶ୍ରୁତି ଦେଇ ଜଷ୍ଟିସ୍ ରାଜକିଶୋର ଦାସଙ୍କ ନେତୃତ୍ୱରେ ଉତ୍ତର କଟକ କିମ୍ବା ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କ ରିପୋର୍ଟକୁ ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରନ୍ତି। ନିକଟରେ ବିଧାନସଭାରେ ଏକ ପ୍ରଶ୍ନ ଉତ୍ତରରେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦାବି ପ୍ରସ୍ତାବ ଆସିଥିବା ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି। ତେଣୁ ପୁରୁଣା ଦାବିକୁ ସ୍ଥାନିତ କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଏଥିସହ ଦାବି ପୂରଣ ପାଇଁ କଂଗ୍ରେସ ପକ୍ଷରୁ ଧାରଣା ଆନ୍ଦୋଳନ ଦାବି ହୋଇଥିଲା ଓ ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ କରାଯାଇ ସେମାନଙ୍କୁ ଲହୁଲୁହାଣ କରାଯାଇଥିଲା, ତାହାର ସ୍ମରଣ କରାଯାଇଥିଲା। ଆସନ୍ତା ଜାନୁଆରୀ 12 ତାରିଖରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ, ବାଲିଚନ୍ଦ୍ରପୁର, ବାଲିକୁଦା ଓ ଚଣ୍ଡିଖୋଲଠାରେ ପ୍ରତିବାଦ କରାଯାଇ ବଡ଼ଚଣା ବନ୍ଦ ପାଳନ କରାଯିବା ନେଇ କଂଗ୍ରେସ ନେତାମାନେ କହିଛନ୍ତି। ବିଗତ ଆମେ 28/4/2023 ଆମେ ରାସ୍ତାରେ ବସିଥିଲୁ, ଚଣ୍ଡିଖୋଲ ଜିଲ୍ଲା ମାନ୍ୟତା ଦାବି କରିଥିଲୁ ଏବଂ ଆପଣ ଦେଖିବେ ଆଜିକି ପ୍ରାୟ 5-6 ମାସ ହୋଇଗଲାଣି, ସରକାର ଏଥିପାଇଁ କିଛି ଦୃଷ୍ଟି ଦେଇନାହାନ୍ତି। ଇତିମଧ୍ୟରେ ଆମେ ଗଭର୍ଣ୍ଣରଙ୍କ ପାଖକୁ ମଧ୍ୟ ଯିବା ପାଇଁ ଚେଷ୍ଟା କରିଥିଲୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ଏ ବିଷୟରେ, କିନ୍ତୁ ଦୁଃଖର ବିଷୟ ଆମକୁ ଏପର୍ଯ୍ୟନ୍ତ କେହି କୋଅପରେଟ୍ କରିନାହାନ୍ତି। ସେଥିପାଇଁ ସାରା ବଡ଼ଚଣାରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହେବାକୁ ଯାଉଛି, ଯେଉଁଟାକି ଆମେ ସଂକଳ୍ପ ନେଇଛେ ସମସ୍ତେ। ଖାଲି ଏଠି କଂଗ୍ରେସ କଥା କହିଲେ ହେବ ନାହିଁ, ସାରା ବଡ଼ଚଣା ଏଥିରେ ଆଜି ଏକ ହୋଇଛନ୍ତି, ବିଭିନ୍ନ ଦଳ ମଧ୍ୟ ଏକ ହୋଇଛନ୍ତି, ବିଭିନ୍ନ ସଂଗଠନ ଏକ ହୋଇଛନ୍ତି, ବିଭିନ୍ନ ସମାଜସେବୀ ମଧ୍ୟ ଏକ ହୋଇଛନ୍ତି, ଆଇନଜୀବୀମାନେ ହୋଇଛନ୍ତି, ଶିକ୍ଷକ ଏକ ହୋଇଛନ୍ତି। କିନ୍ତୁ ଦୁଃଖର କଥା, ଚଣ୍ଡିଖୋଲ ଛକରେ ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଥାଇ ଚଣ୍ଡିଖୋଲ ଛକକୁ ଜିଲ୍ଲାର ମାନ୍ୟତା ଦିଆଗଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲିଥିଲା ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ, ସରକାର କର୍ଣ୍ଣପାତ କଲେନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ୍ବଡ଼ା ଦେଇକରି ଭଣ୍ଡିବା ପାଇଁ ଚେଷ୍ଟା କରିଥିଲେ ଏବଂ କହିଥିଲେ ଯେ ଚଣ୍ଡିଖୋଲ ଛକକୁ ଆମେ ଉପଖଣ୍ଡ ଭାବରେ ଘୋଷଣା କରୁଛୁ, ସବ୍ ଡିଭିଜନ ଚଣ୍ଡିଖୋଲ ଛକ ହେବ, ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୁରେନ୍ଦ୍ର ନାୟକ ମହୋଦୟ। କିନ୍ତୁ ଏଯାବତ୍ ଜିଲ୍ଲା ସଦର ମହକୁମା ପ୍ରସ୍ତାବ ଥାଇ ମଧ୍ୟ ହୋଇପାରିଲାନି, ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଥାଇକରି ମଧ୍ୟ ହୋଇପାରିଲା ନାହିଁ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଗ ଦେଇଥିବା ବେଳେ ଶତାଧିକ କଂଗ୍ରେସ କର୍ମୀ ଓ ନେତା ଉପସ୍ଥିତ ଥିଲେ। ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।